ଇଜନ ପାଏନ ଆନି କଥା ଇନ୍ତା ସବୁଦିନ ଯଦି ଆନି ଯାଉଥିବ ପାଏନ ତ ରୋଗ ବେମାର ହେଇଯିବା ପୁରା ପିଇକିନା ଆର ହେଲେ କାଁ କରମ ତରେ ହଁ ହେଲେ କାଁ କରମ ଏନ୍ତା ଆନି ଯାଏସ ସବୁଦିନ ଏନ୍ତା କେତେ ପାର ଏନ୍ତା ପାଏନ ଆନି ଯାଏସ କେତେ ପାର ଏନ୍ତା ଆନି ଯାଉଛୁ ଦିଦି ସକାଳେ ଥରେ ଆଉ ଗାଧଲା ହେନ୍ତି ଆରୁ 12 ବଜେ ଆରୁ ସନ୍ଧ୍ୟା ନେ ରାନ୍ଧବା ରୋଷେଇ କରବା ଲାଗି ଆର ଆନି ଯାଏସୁ ଏନ୍ତା ଯାଉଥୁ ସବୁ ପାଏନ ଯାଉଥିସୁ ନା ଏଇଟା ତ ଇନୁ ପାଖାପାଖି ହେଇଗଲାନ 700-800 ମିଟର ହେଇଯିବ ହଁ ଦିଦି ଆର କାଁ କରବ ଦିଦି ପାଣି ନାଇଁ ହେଲେ ତ ଚଲି ନାଇଁ ପାରୁ ଯେ ଗୋଟେ ବୋରିଂ ତ କାମ ନାଇଁ ଦିଏ ଗାଧବା କେତେ ହୁଏ ନାଇଁ କି ଖାଇବା କେତେ ଏତିକି 100-150 ଉପରେ ଲୋକ ଅଛୁ ଆମେ ସେ ଗୋଟେ ବୋରିଂ ର ପାଣି ଆମକେ ନାଇଁ ବୋରିଂ ଗୋଟେ ଗାଧର ରୋଗ ବେମାର ହେଇଯିବ ହେଇ ଯାଉଛେ ସେ ହସ୍ପିଟାଲ ଗଲେ ଆଜ୍ଞା ଆମକେ କେନର ପାଣି ପିଉଛ ନାଇଁ ଆଜ୍ଞା ଗୋଟେ ବୋରିଂ ହଉଛେ ଯେ ଆମେ 100-150 ଲୋକ ଅଛୁ ସେ ଗୋଟେ ବୋରିଂ ଆମକେ କାମ ନାଇଁ ଦଉଛେ ପାଣି ସର୍ଟ ହେଇ ଯାଉଛେ ତ ନାଲର ପାଣି ପିଇବାକୁ ବାଧ୍ୟ ବୋଲୁଛୁ ହଁ ନାଲର ପାଣି ତମେ ପିଉଛ ତମେ ରୋଗ ବେମାର ହେଇ କରି ମେଡିକାଲ ଆସୁଛ ବୋଲୁଛନ୍ କଥା ସେନ ବି ତମକୁ ଗାଲ ଦଉ ହଁ ହଁ ଏମିତି ବୋଲୁଛନ୍ ଆମେ କେନ୍ତା କଷ୍ଟରେ ପାଣି ମଟିଆ ଧରି କରି ଆମେ ଯାଉଛୁ ଆମେ ସୁନା ସେ କଷ୍ଟ ଜାଣୁଛୁ ଆରୁ ସେ ଗାଡ଼ି ନେ ଆସୁଛନ୍ ଭୋଟ ମାଙ୍ଗି ଆସୁଛନ୍ ଆରୁ ସେ ଦୁଃଖ ଜଣାଲେ ହଁ ହେବା ହଁ ବୋରିଂ ହେବା ହଁ ପୋଖରୀ ହେବା ହଁ ପୁଲିଆ ହେବା ବୋଲୁଛନ୍ ଆରୁ ସେ କଥା କହି ଦଉଛନ୍ ଭୋଟ ଯଦି ପାଇଲେ କେନ୍ ଆମେ ଆମର ଗାଁ ଭିତରକେ ଆସବା ସେ ମନ୍ତ୍ରୀକେ ଦେଖବାର ନାହିଁ ସରପଞ୍ଚକେ ଦେଖବାର ନାହିଁ କି ଏମ୍ ଏଲ୍ ଏ ବି ଦେଖବାର ନାହିଁ ଚାଲ ଚାଲ ପାଏନ୍ ଦେବା ଚାଲ ସାଧାରଣ ମୌଳିକ ସୁବିଧାରୁ ଆଜି ବି ବଞ୍ଚିତ ଅଛନ୍ତି ଅଞ୍ଚଳ ବାସିନ୍ଦା ଆଉ ପିଇବା ପାନୀୟ ପାଇଁ ଆଜି ବି ଚାଲୁଛନ୍ତି ମାଇଲ ମାଇଲ ବାଟ ତେବେ ଦେଖିବାର ବାକି ରହୁଛି ଏ ବାଟ ଏମାନଙ୍କ ପାଇଁ କେବେ ସରୁଛି।